କାହାକୁ ତାର ପ୍ରାପ୍ୟ ସମ୍ମାନ ଠାରୁ ଅଧିକ ସମ୍ମାନ ଦେବେ ନାହିଁ, ନହେଲେ ଆପଣ ତା ପାଖରେ ନିଜ ସମ୍ମାନ ହରାଇବେ। ଭଲ ସମୟ ସେହି ମଣିଷର ଜୀବନରେ ଆସିଥାଏ ଯିଏ କେବେ ହେଲେ କାହାର ଖରାପ ଚିନ୍ତା କରେ ନାହିଁ। ଜୀବନର ସବୁଠାରୁ ବଡ଼ ତ୍ୟାଗ ଯଦି ଆପଣ ନିଜର ସମସ୍ତ ଖୁସିକୁ ଆଉ କାହା ପାଇଁ ତ୍ୟାଗ କରିଦେଉଛନ୍ତି। ସମୟ କେବେ ଅଟକି ନଥାଏ, ଯଦି ଆଜି ଖରାପ ଚାଲିଛି ତେବେ ଆଗକୁ ଭଲ ନିଶ୍ଚୟ ଚାଲିବ। ଯେତେବେଳେ ତୁମେ ଯନ୍ତ୍ରଣା ଆଉ କଡ଼ା କଥାକୁ ସହିବା ଶିଖିଯିବ ତେବେ ଜାଣିଯିବ ତୁମେ ବଞ୍ଚିବା ଶିଖିଗଲ। ପରମ ଶତ୍ରୁ ଯଦି ତୁମ ପାଖରେ ଶରଣ ପଶିଲା ତେବେ ଜାଣି ରଖ ଭବିଷ୍ୟତରେ ସେ ତୁମର ବହୁତ ବଡ଼ ଅନିଷ୍ଟ କରିବ। ଯାହା ବିତିଯାଇଛି ତାକୁ ପଛକୁ ମୋଡ଼ି ଆଉ ଦେଖନ୍ତୁ ନାହିଁ, ନହେଲେ ଆଗକୁ ଆସିବାକୁ ଥିବା ଜିନିଷକୁ ବି ଆପଣ ହରାଇଦେବେ। ଖୁସିରେ ଥାନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ଶେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।